ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଆଜି 2 ଏପ୍ରିଲ ଗୁରୁବାର। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ପ୍ରଥମେ କରୋନା ଅପଡେଟ୍ ଜାଣିଦେବା। ଓକେ, ପୁରା ବିଶ୍ୱରେ ଯେଉଁ କଥା କେତେ ରହିଛି, 935,957 ଆଜିକା ଡେଟ୍ରେ ମୁଁ କଥା କହୁଛି, 2 ଏପ୍ରିଲ କଥା। ସେଥିରୁ ମରିଛନ୍ତି 47,245, ରିକଭର ବି ହୋଇଛନ୍ତି ଭଲ ଆମାଉଣ୍ଟ, ଆମେ କହିପାରିବା 194,286। ଓକେ, ଯଦି ଏଇଟା ପୂର୍ବରୁ କମ୍ପେୟାର କରିବା ଆମେ, ତ ଏଇଥିରେ ଗୋଟିଏ କଥା ଜଣାପଡ଼ୁଛି, ଷ୍ଟାବିଲିଟି ଟିକେ ଆସିଛି। ଜଷ୍ଟ ଯେଉଁ ରେଟ୍ରେ ବଢ଼ୁଥିଲା ତ ଟିକେ ଜଷ୍ଟ କମିଛି, ବଟ୍ ବେଶୀ ଅଧିକ ବି କମି ନାହିଁ। ଓକେ, ଜଷ୍ଟ କିଛି ପରସେଣ୍ଟ, 10% ପାଖାପାଖି କମିଛି। ଯଦି ଟପ୍ 5 କଣ୍ଟ୍ରି କଥା କହିବା, ଏକ୍ଜାକ୍ଟଲି କାଲି ବି ଯେଉଁ ଟପ୍ ଥିଲେ 5 ଜଣ, ଆଜି ବି ସେମାନେ ଅଛନ୍ତି। ୟୁଏସ୍ଏ ଟପ୍ କରିଛି 215,000, ଇଟାଲି ସେକେଣ୍ଡରେ 110,000, ସ୍ପେନ୍ 100,000, ଚାଇନା 81,000, ବାକି ଜର୍ମାନୀ 77,000। ତ ଆ ଭିତରେ ଇଣ୍ଡିଆ କଥା ଯଦି କହିବା ଆମେ, ଇଣ୍ଡିଆରେ 1,998, ମରିଛନ୍ତି 58 ଜଣ। ଦେଖନ୍ତୁ, ଫାର୍ଷ୍ଟ ଗୋଟେ ପାକିସ୍ତାନ ଅଛି, ତା ତଳକୁ ଇଣ୍ଡିଆରେ ଅଛି। ପାକିସ୍ତାନ ଇଣ୍ଡିଆ ଯଦି ଆପଣ କମ୍ପେୟାର କରିବେ, ଗୋଟେ ଜିନିଷ ଏଥିରେ ଦେଖିବାକୁ ମିଳିବ ଆପଣଙ୍କୁ, ପାକିସ୍ତାନରେ ଆକ୍ଚୁଆଲି ସଫର ହୋଇଛନ୍ତି, ରୋଗୀ କେତେ ଜଣ ଅଛନ୍ତି, 2,118, ବଟ୍ ମରିଛନ୍ତି 27। ବଟ୍ ଇଣ୍ଡିଆ କଥା କୁହାହେଉଛି 1,998, ବଟ୍ ମରିଛନ୍ତି 58। ତ ଏଇଠି ଗୋଟେ ବଡ଼ କଥା ଆସୁଛି, ପାକିସ୍ତାନରେ ଅଧିକା ଲୋକ ଅଧିକା ଆକ୍ରାନ୍ତ ହୋଇଛନ୍ତି ବଟ୍ ମରିଛନ୍ତି କମ୍, ବଟ୍ ଇନ୍ କେସ୍ ଅଫ୍ ଇଣ୍ଡିଆ କମ୍ ଆକ୍ରାନ୍ତ ହୋଇଛନ୍ତି, ମରିଛନ୍ତି କମ୍। ତେଣୁ ନିଶ୍ଚିତ ଭାରତ ସରକାର କିଛି ପାକିସ୍ତାନ ପାଖରୁ ଏ ଜିନିଷ ଟ୍ରିଟମେଣ୍ଟ ପ୍ରୋସେସ୍ ମେ ବି ଥୋଡ଼ା ଶିଖିବା ଦରକାର, କ'ଣ ପାଇଁ ସେଠି କମ୍ ମରୁଛନ୍ତି କିମ୍ବା କ'ଣ ଟେକ୍ନିକ୍ ସେମାନେ ଆପଣାଉଛନ୍ତି। ଓକେ, ପରବର୍ତ୍ତୀ କଥା, ଓଡ଼ିଶା ସୁସ୍ଥ ହୋଇ ଘରକୁ ଗଲେ ଦ୍ୱିତୀୟ କରୋନା ଆକ୍ରାନ୍ତ, ରାଜ୍ୟରେ ପଞ୍ଚମ ବ୍ୟକ୍ତି ହେଲେ ଚିହ୍ନଟ। ପଞ୍ଚମ ବ୍ୟକ୍ତି ଚିହ୍ନଟ ହେଇଛି, ବଟ୍ ତୃତୀୟ ବ୍ୟକ୍ତି ଯେଉଁ ଘରକୁ ଅଲରେଡ଼ି ପଳେଇଛି ତାର ଠିକ୍ ହେଇଯାଇଛି, ବଟ୍ ଷ୍ଟିଲ୍ ସେ ଆଇସୋଲେସନ୍ ରହିବ ଘରେ। କାବୁଲ ଆକ୍ରମଣ ଘଟଣାରେ ତଦନ୍ତ କରିବ ଭାରତୀୟ ଜାତୀୟ ତଦନ୍ତକାରୀ ସଂସ୍ଥା, ଭାରତର ଯେଉଁ ଏନ୍ଆଇଏ ନ୍ୟାସନାଲ୍ ଇନ୍ଭେଷ୍ଟିଗେସନ୍ ଏଜେନ୍ସି, ଆଫଗାନିସ୍ତାନ ଯେଉଁ କାବୁଲରେ ଯେଉଁ ଆକ୍ରମଣ ହୋଇଥିଲା, ତ ସେଇ ଜିନିଷ ଉପରେ ଆକ୍ଚୁଆଲି ଏମାନେ ଇନ୍ଭେଷ୍ଟିଗେଟ୍ କରି କି ଜାଣି ଶୁଣିକି କ'ଣ କେମିତି କାହିଁକି ଇନ୍ଭେଷ୍ଟ ହୋଇଛି ନା କାହିଁକି ଆଟାକ୍ ହୋଇଥିଲା। ପରବର୍ତ୍ତୀ ନ୍ୟୁଜ୍ ଯିବା, ତଗଲିଗ ଜମାତ ସମାବେଶରେ ସାମିଲ ଲୋକଙ୍କୁ ଖୋଜିବା ପ୍ରକ୍ରିୟା ତୀବ୍ର ହେଲା। ମୁଁ କାଲି ଅଲରେଡ଼ି କହିଥିଲି ଆପଣଙ୍କୁ, ଭାରତର ଯେଉଁ ହୋମ୍ ମିନିଷ୍ଟ୍ରି ଅଛି, ତ ହୋମ୍ ମିନିଷ୍ଟ୍ରି ତରଫରୁ ଏ ଜିନିଷ ଉପରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆହେଇଛି। ସବୁ ଷ୍ଟେଟ୍ ପରେ ଯିଏ ବି ଏମାନେ ଯେଉଁ ତବଲିଗ ଜମାତକୁ ଆଟେଣ୍ଡ କରିଥିଲେ, ଦିଲ୍ଲୀର ଯେଉଁ ନିଜାମୁଦ୍ଦିନ ସହରରେ ଥିବା ମୁସଲମାନ ଧର୍ମୀୟ ଏକ ପ୍ରଚାରରେ, ସେଇଠି ଯିଏ ବି ଆଟେଣ୍ଡ କରିଥିଲେ, ଯେଉଁ ଷ୍ଟେଟ୍କୁ ସେମାନେ ଯାଇଛନ୍ତି, ବିଲକୁଲ ତାଙ୍କୁ ବିଲକୁଲ ଧରାଯାଉ ସମସ୍ତଙ୍କୁ, ଆଉ ପର୍ଟିକୁଲାର ଆଇସୋଲେସନ୍ କିମ୍ବା କ୍ୱାରେଣ୍ଟାଇନ୍ ରଖାଯାଉ, ଭଲ ଇନିସିଏଟିଭ୍ କହିପାରିବା। ଓକେ, ପରବର୍ତ୍ତୀ ନ୍ୟୁଜ୍, ମହାରାଷ୍ଟ୍ର ମୁମ୍ବାଇରେ 3 ଦିନରେ ନବଜାତ ଓ ତାର ମାଆକୁ କରୋନା ଭାଇରସ୍। ତ ପିଲା ମା ପାଖରୁ ପିଲାକୁ ହୁଏ କି ନାହିଁ ଏପର୍ଯ୍ୟନ୍ତ ସାଇଣ୍ଟିଫିକାଲି ରିସର୍ଚ୍ଚ ହେଇନି, ବଟ୍ 2 ଜଣ ଯେଉଁ ଏବେ ରିସର୍ଚ୍ଚ ହେଇଛି କି ଭାଇରସ୍ 2 ଜଣକୁ ହେଇଛି, ବଟ୍ ତା ମା ପାଖରେ ରହିଛି ବୋଲି ହେଇଥାଇ ପାରେ, ବଟ୍ ତା ମାନେ ମାଆକୁ ହବ ମାନେ ପିଲାକୁ ହବ, ଜେନେଟିକାଲ ନୁହଁ, ଏଇଟା ଆକ୍ଚୁଆଲି ଇନଫେକ୍ଟେଡ୍। ଓକେ, ପରବର୍ତ୍ତୀ ନ୍ୟୁଜ୍, ଇଏମ୍ଆଇକୁ ନେଇ ଘରୋଇ ବ୍ୟାଙ୍କ ଦେଇଥିଲା ଏହି ବୟାନ, ଗ୍ରାହକଙ୍କୁ ନେଇ ଦେଇଥିଲା ଅଧିକାର। ଦେଖନ୍ତୁ, କଥା ହେଇଛି କ'ଣ ନା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକ୍ଚୁଆଲି ବ୍ୟାଙ୍କମାନଙ୍କୁ କହିଦେଇଛି କି ତୁମର ଯେଉଁ ଇଏମ୍ଆଇ ପ୍ରୋସେସ୍ ତୁମେ ଆଦାୟ କରୁଛ କଷ୍ଟମର ଠାରୁ, ସେଇଟା ତୁମ ପରେ ଛାଡ଼ ଦିଆହେଉଛି, ତୁମେ ଆଣିପାର କିମ୍ବା ନ ଆଣିପାର। ବଟ୍ ଏଇଥିରେ ଆର୍ବିଆଇ ତରଫରୁ କୌଣସି ତାଙ୍କର କ୍ରେଡିଟ୍ ରେଟିଂ ସିଷ୍ଟମ୍ ଯେଉଁ ଅଛି ଖରାପ ହେବ ନାହିଁ, ଯଦି ବି ନ ଦିଅନ୍ତି 3 ମାସ, ବଟ୍ ଯିଏ ଦେଇପାରିବ ତାଙ୍କଠୁ ଚେଷ୍ଟା କର ଆଣିବା ପାଇଁ, ବଟ୍ ଆର୍ବିଆଇ କୌଣସି ଇନ୍ଷ୍ଟ୍ରକ୍ସନ୍ ଦେଇନି କି ନେଲେ ଅସୁବିଧା ନାହିଁ କି ଦେଲେ ବି ଅସୁବିଧା ନାହିଁ, ଠିକ୍ ଅଛି, ବଟ୍ ବ୍ୟାଙ୍କ ଉପରେ ଡିସିସନ୍ ଛାଡ଼ିଦେଇଛି। ଓକେ, ପରବର୍ତ୍ତୀ ନ୍ୟୁଜ୍, କରୋନା ପ୍ରଭାବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ୱିମ୍ବଲଡନ୍ରେ 2020 ରଦ୍ଦ ହେଲା। ଦେଖନ୍ତୁ, ୱିମ୍ବଲଡନ୍ ଯେଉଁ ଟେନିସ୍ ଟୁର୍ଣ୍ଣାମେଣ୍ଟ ହୁଏ, ତ ସେଇଟା ଆକ୍ଚୁଆଲି ସେକେଣ୍ଡ ୱାର୍ଲଡ ୱାର୍ରେ ହିଁ ବନ୍ଦ ହୋଇଥିଲା, ତାପରେ 2020 ଏଇ ଯେଉଁ କରୋନା ପାଇଁ ବନ୍ଦ ହୋଇଛି। ତେଣୁ ଚିନ୍ତା କର କେତେ ଭୟାବହ, ୟୁକେ ତ ଦେଖିବେ ଆପଣ 6 କି 7 ନମ୍ବରରେ ଅଛି। ଓକେ, ଏତେ ଭୟଙ୍କର। ଓକେ, ପରବର୍ତ୍ତୀ ନ୍ୟୁଜ୍, ପିଏମ୍ କେୟାର୍ସ ଫଣ୍ଡକୁ ଇସ୍ପାତ କ୍ଷେତ୍ର ଏବଂ କର୍ମଚାରୀମାନେ ଦାନ କଲେ 515 କୋଟି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆକ୍ଚୁଆଲି ଯେଉଁ ଆମର ହେଭି ଇଣ୍ଡଷ୍ଟ୍ରି ଅଛନ୍ତି, ସିଏ ଆକ୍ଚୁଆଲି ତାଙ୍କ କର୍ମଚାରୀ ପ୍ଲସ୍ ତାଙ୍କର ଯେଉଁ ପ୍ରଫିଟ୍ରୁ ସିଏ 515 କୋଟି ଟଙ୍କା ଡୋନେଟ୍ କରିଛନ୍ତି ପ୍ରାଇମ୍ ମିନିଷ୍ଟର ଯେଉଁ କେୟାର୍ ଫଣ୍ଡକୁ। ପରବର୍ତ୍ତୀ ନ୍ୟୁଜ୍ ଯିବା ଆମେ, ଯାଜପୁର କେନ୍ଦ୍ରାପଡ଼ା ପରେ ନିଜାମୁଦ୍ଦିନରୁ ଫେରୁଥିବା ଓଡ଼ିଆଙ୍କ ମଧ୍ୟରେ ରହିଛନ୍ତି କୋରାପୁଟର 2 ଜଣ। ଯାଜପୁର କେନ୍ଦ୍ରାପଡ଼ାରୁ ପାଇଛନ୍ତି ଲୋକ, ଓକେ, ତ ତାପରେ ବି କୋରାପୁଟରୁ 2 ଜଣ ବାହାରୁଛନ୍ତି, ଠିକ୍ ଅଛି। ତ ଯିଏ ବି 15 ଦିନ ଯାଇଥିଲେ, ଓଡ଼ିଶା ସରକାର ସେମାନଙ୍କୁ ଟ୍ରାକ୍ କରି ଧରିବା ପାଇଁ ଚେଷ୍ଟା କରୁଛି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ କରୋନା ଚିନ୍ତା, ରାସନ କାର୍ଡ଼ଧାରୀଙ୍କୁ ମିଳିବ 1,000 ଟଙ୍କା, ଆରମ୍ଭ ହୋଇଛି ପ୍ରସ୍ତୁତି। ଯିଏ ଯାହା ବି ରାସନ କାର୍ଡ଼ ଅଛି ଯାହା ପାଖରେ, ତ ତାଙ୍କୁ ଆକ୍ଚୁଆଲି 1,000 ଟଙ୍କା ମିଳିବ, ତାକୁ ସ୍କ୍ରୁଟିନାଇଜ୍ କିମ୍ବା ପ୍ରୋସେସ୍ ଏବେ ଅଲରେଡ଼ି ଓଡ଼ିଶା ସରକାର ଷ୍ଟାର୍ଟ କରିଦେଇଛି। ଓକେ, ପରବର୍ତ୍ତୀ ନ୍ୟୁଜ୍, ଉତ୍କଳ ଦିବସରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି। ଯେଉଁ ଏପ୍ରିଲ 1 କାଲି ଗଲା, ତ ଆମର ଓଡ଼ିଶାରେ ଜନ୍ମଦିନ ଥିଲା ଆମେ କହିପାରିବା, ତ ସେଇ ଜନ୍ମଦିନରେ ତ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ବଧାଇ ଦେଇଛନ୍ତି ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ।
ପରବର୍ତ୍ତୀ ନ୍ୟୁଜ୍ କରୋନା ଭାଙ୍ଗିଲା ଶ୍ରୀ ଲିଙ୍ଗରାଜଙ୍କ ମହାପରମ୍ପରା ଆଜି ଅଶୋକାଷ୍ଟମୀରେ ଗଡ଼ୁନି ରୋକୁଣା ରଥ କାଲି ଯାଇଛି ଆକ୍ଚୁଆଲି କ'ଣ ରୋକୁଣା ରଥ ହେଇପାରିଲା ନାହିଁ କାରଣ ଏ ଯେଉଁ କରୋନା ପାଇଁ ସରକାର ଅଲରେଡ଼ି ପରମିସନ୍ ଦେଲେନି ବଟ୍ ରଥ ବନିଯାଇଥିଲା ବଟ୍ ଷ୍ଟିଲ୍ ସେମାନେ ପରମିସନ୍ ପାଇଲେନି ଭିଡ଼ ଏକାଠି ହେବ ବୋଲି ପରବର୍ତ୍ତୀ ନ୍ୟୁଜ୍ ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀ ଫେରନ୍ତା ଯାଜପୁର ଚିହ୍ନଟ ଉଠାଇ ନେଲା ପୋଲିସ ଦିଲ୍ଲୀ ଯେଉଁ ସେଟା ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀ ହୋଇଥିଲା ଆକ୍ଚୁଆଲି ଯାଜପୁର ସେ ଆସିକି ରହିଥିଲା ସେ ଲୋକ ତାକୁ ପୋଲିସ ଉଠାଇ ନେଲା ଯେତେ ବି ସରକାର କହୁଛନ୍ତି ଅଲରେଡ଼ି ଆନାଉନ୍ସ କରିଛନ୍ତି ଯେଉଁମାନେ ଯାଇଥିଲେ ସେମାନେ ଓନ୍ ସ୍ୱଚ୍ଛତ ଭାବେ ପଳେଇ ଆସନ୍ତୁ ହସ୍ପିଟାଲକୁ ଟେଷ୍ଟ କରି କ୍ୱାରେଣ୍ଟାଇନ୍ ନେଉଛନ୍ତି ବଟ୍ ସେମାନେ ଆସିନଥିଲେ ତ ଜବରଦସ୍ତ ପୋଲିସ ଏଠୁ ଉଠାଇ ନେଇଥିଲା ତାଙ୍କୁ ତାତିରେ ସିଝିବ ସାଡ଼ା ଓଡ଼ିଶା ବଢ଼ିବ ତାପମାତ୍ରା ସହ ଗୁଳୁଗୁଳି ଆମେ ଏଇଟା ଖରାପ ନ୍ୟୁଜ୍ ବି ଭଲ ନ୍ୟୁଜ୍ ଦୁଇ ପାଖରେ ନେଇପାରେ କାହିଁକି ନା ଗୁଳୁଗୁଳି ହେଲେ ମଣିଷକୁ ଟିକେ ଗରମ ଲାଗିବ ବଟ୍ କରୋନାକୁ ମରିବା ପାଇଁ କିମ୍ବା ନୁପାତ ପାଇବା ପାଇଁ ଗରମଟା କିଛି ମାତ୍ରାରେ ଭଲ ବଟ୍ ହଁ ପ୍ରୁଫ୍ ହେଇନି ବଟ୍ ଷ୍ଟିଲ୍ କିଛି ମାତ୍ରାରେ ଭଲ ଜିନିଷ ପରବର୍ତ୍ତୀ ନ୍ୟୁଜ୍ ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ବିଧାୟକଙ୍କ ସମ୍ପୂର୍ଣ୍ଣ ଦରମା କଟେ ବହୁତ ଭଲ ନ୍ୟୁଜ୍ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ବିଧାୟକ ସମସ୍ତଙ୍କ ଦରମା କଟେ ତାପରେ ବି ସେମାନେ ବଡ଼ ବଡ଼ ବ୍ୟୁରୋକ୍ରାଟ୍ସ ଯେଉଁ ପ୍ଲସ୍ ଛୋଟ ବି ଯେଉଁମାନେ ଚାକିରି କରିଛନ୍ତି ଗଭର୍ଣ୍ଣମେଣ୍ଟରେ ସେମାନଙ୍କ ବି କେତେ ପରସେଣ୍ଟ ଲେଖା ଦରମା କଟିବ ଅଲରେଡ଼ି ଯିଏ ଆନ୍ଧ୍ରପ୍ରଦେଶ କ୍ୟାଡରରେ କାମ କରୁଛି କିମ୍ବା ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛି ବହୁତ ଭଲ ଇନିସିଏଟିଭ୍ କାହିଁକି ଦେଶରେ ଯେତେବେଳେ ଖରାପ ସିଚୁଏସନ୍ ପଡ଼ିଛି ସମସ୍ତଙ୍କୁ ହିଁ ଆଗେଇ ଆସିଲେ ହିଁ କିଛି ଜିନିଷ ହୋଇପାରିବ ଲାଷ୍ଟରେ ଅଛି ପାଣିପାଗ ସୂଚନା ଆଜି 32 ଡିଗ୍ରୀ ଟେମ୍ପରେଚର ରହିବ ଗୁଳୁଗୁଳି ରହିବ ଠିକ୍ ଅଛି କୁହୁଡ଼ି ବି ରହିବ ତ ଏଥିସହିତ ଭିଡ଼ିଓ ମୁଁ ଏଣ୍ଡ କରିବି ଯଦି ଚ୍ୟାନେଲ୍ ଠିକ୍ ଲାଗୁଛି ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ରଖୁଛି ନମସ୍କାର।